ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି କି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ବ୍ରହ୍ମାଣ୍ଡ କୋଟି ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଲା, ସେତେବେଳେ ତାଙ୍କର ଚିନ୍ତା ପଡ଼ିଲା କି ଠାକୁରଙ୍କର ବିଗ୍ରହ କେଉଁଠାରେ, କେଉଁ ମନ୍ଦିରରେ ସ୍ଥାପିତ ହେବ। ଠିକ୍ ସେହି ସମୟର କଥା କି ପୁରୀର ଶାସକ ଚୋଡ଼ଗଙ୍ଗ ଦେବ କୌଣସି କାର୍ଯ୍ୟ ନିମନ୍ତେ ଯାଉଥିଲେ। ଠିକ୍ ତାଙ୍କ ଯିବା ବାଟରେ ତାଙ୍କ ଘୋଡ଼ାର ଟାପୁ କୌଣସି ଏକ ବସ୍ତୁରେ ବାଜିବାରୁ ସେ ଘୁଷୁଡ଼ି ପଡ଼ିଯାଇଥିଲେ। ସେହି ବସ୍ତୁଟି କ'ଣ ବୋଲି ଦେଖିବା ପାଇଁ ତାକୁ ଖୋଳାଗଲା, ସେଇ ଜାଗାକୁ ଖୋଳାଗଲା। ଖୋଳିବାରୁ ସେଥିରୁ ଏକ କ୍ଷୁଦ୍ର ପଥର ନିର୍ମିତ ଏକ ମନ୍ଦିରଟିଏ ବାହାରିଲା, ଯାହାକି ବର୍ତ୍ତମାନର ବଡ଼ ଦେଉଳରେ ଅବସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି କେଉଁଠି ଅଛି? ସେ ମନ୍ଦିରର ଦକ୍ଷିଣ ଦ୍ୱାରକୁ ଯିବା ସମୟରେ ବାମପଟେ ଅବସ୍ଥିତ ଏକ ଛୋଟିଆ ମନ୍ଦିରଟିଏ। ଦେଖିବେ, ସେହି ମନ୍ଦିରର କାରୁକାର୍ଯ୍ୟ ଠିକ୍ ଆମର ବଡ଼ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳଟି ଠିକ୍ ସେମିତି ତିଆରି ହେଇଛି। କାହିଁକି ନା ସେଇ ଛୋଟ ମନ୍ଦିରଟିକୁ ଲକ୍ଷ୍ୟ କରିକି ବଡ଼ ଦେଉଳର କାରୁକାର୍ଯ୍ୟ କରାଯାଇ ପୁରୀର ଶାସକ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାଙ୍କର ପୁତ୍ର ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରର କାର୍ଯ୍ୟ ଶେଷ ହୋଇଥିଲା। ସେହି ମନ୍ଦିରକୁ ବଡ଼ ଦେଉଳ ବୋଲି କୁହାଯାଏ, କାରଣ ସେଠାରେ ବଡ଼ ଠାକୁର ପୂଜା ପାଆନ୍ତି। ସେହି ମନ୍ଦିରରେ ବଡ଼ ଠାକୁର ବଳଭଦ୍ର ଏବଂ ଜଗନ୍ନାଥ ଦୁଇ ଭାଇ ଭଗିନୀ ସୁଭଦ୍ରାଙ୍କ ସହିତ ବଡ଼ ଦେଉଳରେ ପୂଜା ପାଆନ୍ତି। ବଡ଼ ଦେଉଳକୁ କେବଳ ହିନ୍ଦୁମାନଙ୍କୁ ପ୍ରବେଶ କରାଯାଏ ବୋଲି ପ୍ରଥା ରହିଛି। ସେଥିପାଇଁ ସମସ୍ତ ଜାତିର ଲୋକ କିପରି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ପ୍ରଭୁ ଜଗନ୍ନାଥ ମନ୍ଦିରର ପୂର୍ବ ଦ୍ୱାରରେ ପତିତପାବନ ରୂପରେ ପୂଜା ପାଉ। ଯେଉଁମାନେ ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନେ ବଡ଼ଦାଣ୍ଡରେ ଛିଡ଼ା ହୋଇ ଅରୁଣ ସ୍ତମ୍ଭ ଆଗରୁ ଭଗବାନ ଜଗନ୍ନାଥଙ୍କର ରୂପ ପତିତପାବନଙ୍କୁ ଦର୍ଶନ କରିପାରିବେ। ମନ୍ଦିରର ଚାରିଦିଗରେ ଚାରୋଟି ଦ୍ୱାର ରହିଛି। ଚାରିଦିଗକୁ ସଙ୍କଟମୋଚନ ଶ୍ରୀ ହନୁମାନ ଦ୍ୱାରପାଳ ରୂପେ ସୁରକ୍ଷା ଦେଉଛନ୍ତି। ପୂର୍ବ ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଏ। ସିଂହଦ୍ୱାର ଅତିକ୍ରମ କଲେ 22 ପାହାଚ ପଡ଼େ। କୁହାଯାଏ, 22 ପାହାଚରେ ଗଡ଼ିଯାଇ ଗଡ଼ି ଆସିଲେ ପାପ କୁଆଡ଼େ ଧୋଇଯାଏ। 22 ପାହାଚର ମହତ୍ତ୍ୱ କ'ଣ ଜାଣିଛନ୍ତି? 22 ପାହାଚ ସେ ସାଧାରଣ 22 ପାହାଚ ନୁହେଁ, ସେ ହେଉଛନ୍ତି ନକ୍ଷତ୍ରମାନ। ଭଗବାନ ବିଷ୍ଣୁ ଯେତେବେଳେ କଳିଯୁଗରେ ଜଗନ୍ନାଥ ରୂପରେ ଆସି ବଡ଼ ଦେଉଳରେ ପୂଜା ପାଇଲେ, ସେତେବେଳେ ତାଙ୍କ ସହିତ 33 କୋଟି ଦେବୀ ଦେବତାମାନେ ଆସି ସେହି ବଡ଼ ଦେଉଳରେ ଚାରିପାର୍ଶ୍ୱରେ ଅବସ୍ଥାନ କଲେ। ଭଗବାନ ଯେଉଁଠି, ଭଗବାନର ସୃଷ୍ଟି ବି ମଧ୍ୟ ସେଇଠି। ବିଚିତ୍ର ଏ ଭଗବାନଙ୍କର ଲୀଳା। ସେହି ସମୟରେ ନକ୍ଷତ୍ରମାନ ପ୍ରଭୁଙ୍କୁ ବିନତି କଲେ, ହେ ପ୍ରଭୁ, ଆମକୁ ବି ଆପଣଙ୍କ ପ୍ରାଙ୍ଗଣରେ ଜାଗା ଦିଅନ୍ତୁ। ଆମେ ବି ଆପଣଙ୍କ ପାଖରେ ରହି ଏ ସଂସାରକୁ କିପରି ଅନୁଭବ କରିପାରିବୁ? ତାଙ୍କର ଅନୁରୋଧ ଶୁଣି ପ୍ରଭୁ ଜଗନ୍ନାଥ ନକ୍ଷତ୍ରମାନଙ୍କୁ 22 ପାହାଚ ରୂପରେ ପ୍ରତିଷ୍ଠା କଲେ। ସେଥିପାଇଁ କହନ୍ତି, 22 ପାହାଚରେ ଗଡ଼ିଯାଇ ଗଡ଼ି ଆସିଲେ କୁଆଡ଼େ ପାପ ଗୁଡ଼ା ଧୋଇଯାଏ। ସିଂହଦ୍ୱାର ଅତିକ୍ରମ କରି 22 ପାହାଚରେ ଉଠିବାକୁ ଗଲେ ଦେଖିବେ ଗୋଟେ କଳା ମୁଗୁନି ପଥରଟିଏ ରହିଛି। ତାକୁ କହନ୍ତି, ସେ ପାହାଚକୁ ଗଲାବେଳେ ଚଢ଼ିକି ଯାଆନ୍ତି ଏବଂ ଫେରିଲା ବେଳେ ଚଢ଼ିକି ଆସନ୍ତିନି। କାହିଁକି କହିଲେ? କାହିଁକି ନା ଯେତେବେଳେ ସମସ୍ତେ ଠାକୁରଙ୍କୁ ଦର୍ଶନ କରି ଏ କଳିଯୁଗରେ ସବୁ ପାପରୁ ମୁକ୍ତି ହୋଇଯାଆନ୍ତି, ସେତେବେଳେ ଯମଦ୍ୱାରକୁ କେହି ବି ପାପୀ ଯାଇପାରୁନାହାନ୍ତି। ସେଥିପାଇଁ ଯମରାଜ ଆସି ଜଗନ୍ନାଥଙ୍କୁ ବିନତି କଲେ, ହେ ପ୍ରଭୁ, ଆପଣଙ୍କୁ ତ ଦର୍ଶନ କରି ସମସ୍ତେ ମୁକ୍ତି ପାଇଯାଉଛନ୍ତି, ହେଲେ ମୋ ଦ୍ୱାରକୁ କେହି ଆସୁନାହାନ୍ତି, ତ ତାହେଲେ ମୋର ପ୍ରତିଷ୍ଠା କ'ଣ ପାଇଁ? ସେଥିପାଇଁ ଭଗବାନ କହିଲେ କି, ଯମରାଜ, ତମେ ଆସି ମୋର 22 ପାହାଚର ସିଂହଦ୍ୱାରର 22 ପାହାଚ ଆରମ୍ଭରୁ ନିକଟରେ ତମେ ଉପସ୍ଥାପନ କରନ୍ତୁ। ଯେଉଁ ବ୍ୟକ୍ତି ତମକୁ ସ୍ପର୍ଶ କରି ମୋ ମନ୍ଦିରକୁ ଆସିବ, ସେ ତାର ସବୁ ଧର୍ମ, ସବୁ ଫଳ ସେଇଠି ହିଁ ତ୍ୟାଗ କରିକି ଆସିବ ଏବଂ ମୋତେ ଦର୍ଶନ କରିସାରି ଯଦି ସେ ଫେରିଲା ବେଳେ ତୁମକୁ ସ୍ପର୍ଶ କରିଯାଏ, ତାହେଲେ ସେ ଛାଡ଼ି ଆସିଥିବା ସବୁ ଧର୍ମକୁ ତା ସାଙ୍ଗରେ ନେଇଯିବ। ସେଇ ଦିନଠାରୁ ଯମରାଜ ସେଇଠାରେ ଅବସ୍ଥାନ କଲେ। ସେଥିପାଇଁ ସେ ଗଲାବେଳେ ସେ ପାହାଚ ଚଢ଼ିଯାଆନ୍ତି ଏବଂ ଫେରିଲା ବେଳେ ସେ ପାହାଚଠୁ ଦୂରରେ ଯାଇ ଆସନ୍ତି। ଏହିପରି ଭାବରେ ଜଗନ୍ନାଥଙ୍କର ଲୀଳା ଅପୂର୍ବ, ଅନନ୍ତ ଅଟେ। ସେ ସ୍ରଷ୍ଟା, ଦ୍ରଷ୍ଟା, ପାଳନକର୍ତ୍ତା ଅଟନ୍ତି। ତାଙ୍କୁ ଯିଏ ଭାବରେ ଡାକେ, ସେ ତାଙ୍କ ଡାକ ଶୁଣନ୍ତି। ସେଥିପାଇଁ ତ ତାଙ୍କୁ ଭାବର ଠାକୁର ବୋଲି କୁହାଯାଏ। ଜାଣିଛନ୍ତି, ଦାସିଆ ବାଉରୀ ଦୀନବନ୍ଧୁ ପରି ଭକ୍ତଙ୍କ ପାଇଁ ସେ ମନ୍ଦିର ଛାଡ଼ି ତାଙ୍କ ଭକ୍ତିର ପରିଚୟ ଦେଇଛନ୍ତି। ଶ୍ରୀମନ୍ଦିରର ଚାରିପାର୍ଶ୍ୱକୁ ହନୁମାନ ଜଗିଛନ୍ତି। କିନ୍ତୁ ହନୁମାନ ଯେତେବେଳେ ରାତିରେ ଶୁଅନ୍ତି, ବହୁତ ଜୋରେ ଘୁଙ୍ଗୁଡ଼ି ମାରୁଥିଲେ। ସେଥିପାଇଁ ଲକ୍ଷ୍ମୀଙ୍କୁ ନିଦ ବି ହେଉନଥିଲା। ଲକ୍ଷ୍ମୀ ଯାଇ ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ଭକ୍ତ ଏମିତି ଘୁଙ୍ଗୁଡ଼ି ମାରୁଛନ୍ତି ଯେ ମୁଁ ଶାନ୍ତିରେ ବି ଶୋଇପାରୁନି। ସେଥିପାଇଁ ଜଗନ୍ନାଥ ହନୁମାନଙ୍କୁ କହିଥିଲେ କି ତୁମେ ଦୁଇ ପାଦ ଘୁଞ୍ଚି ଯାଅ। ସେ ଦୁଇ ପାଦ ଘୁଞ୍ଚି ଚାଲି ଆସିଥିଲେ ଠାକୁରଙ୍କ କଥା ଶୁଣି। ସେଥିପାଇଁ ପୁରୀରୁ ଫେରିଲା ବେଳେ ପଡ଼େ ଆମର ଶିରୁଳି ମହାବୀର। ସେଠି ସେ ଶିରୁଳି ମହାବୀର ନାମରେ ପ୍ରସିଦ୍ଧ ହେଲେ। ମା ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ପାଟରାଣୀ ଏବଂ ମା ଲକ୍ଷ୍ମୀ ହେଉଛନ୍ତି ସାଗର କନ୍ୟା, ଯିଏକି ସମୁଦ୍ରରୁ, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟର କଳିରେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିମଧ୍ୟରୁ ମା ଲକ୍ଷ୍ମୀ ବାହାରିଥିଲେ। ସେଥିପାଇଁ ତାକୁ ସାଗର ଦୁଲଣୀ ବୋଲି କୁହାଯାଏ। ଲକ୍ଷ୍ମୀଙ୍କୁ ଯେତେବେଳେ ବିବାହ କରି ଜଗନ୍ନାଥ ତାଙ୍କୁ ମନ୍ଦିରକୁ ଆଣିଥିଲେ, ସେତେବେଳେ ମନ୍ଦିରର ଶୋଭା ଅପୂର୍ବ ହୋଇଯାଇଥିଲା। ମନ୍ଦିରର ନିକଟରେ ସମୁଦ୍ର ରହିଛି, ପାଖରେ ସମୁଦ୍ର ରହିଛି, କିନ୍ତୁ ସମୁଦ୍ରର ସ୍ୱର, ସମୁଦ୍ରର ଗର୍ଜନ କେବେ ବି ଶୁଭେନି ମନ୍ଦିର ଭିତରକୁ। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କର ମନ୍ଦିରର ଚାରିପାର୍ଶ୍ୱରେ ମେଘନାଦ ପାଚେରୀ ବନେଇଛନ୍ତି। ମେଘନାଦ ପାଚେରୀ ପାଇଁ ହିଁ ସମୁଦ୍ରର ଗର୍ଜନ କେବେ ମନ୍ଦିରକୁ ଶୁଭେ ନାହିଁ। ଆପଣମାନେ ଏହିପରି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶୁଣିବା ପାଇଁ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ମୋର ପର ଭିଡ଼ିଓରେ ଆଉ କିଛି ପ୍ରଭୁ ଜଗନ୍ନାଥଙ୍କର ଜାଣିବା କଥା। ରହୁଛି, ଜୟ ଜଗନ୍ନାଥ।